ଆପଣମାନଙ୍କୁ ସାଦର ନମସ୍କାର। ପୁଣି ଥରେ କରୋନା ସଚେତନା ବାର୍ତ୍ତାର କିଛି କଥା ନେଇ ଆମେ ଆପଣଙ୍କ ନିକଟରେ କୌଣସି ଏକ ଧାରଣା ବା ଆତ୍ମଚିନ୍ତନର ସକାରାତ୍ମକ ପ୍ରଭାବ କେତେ ଯେ ସୁଦୂର ପ୍ରସାରୀ ହୋଇପାରେ ତାହା ଜଣାପଡ଼ିଥିଲା ମାର୍ଚ୍ଚ 22 ତାରିଖର ଘଟଣାରେ। ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମାନବ କର୍ଫ୍ୟୁର ଆହ୍ୱାନ ହେଉ କିମ୍ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କରୋନା ବିରୋଧୀ ଲକ୍ଡାଉନର ଆହ୍ୱାନ ହେଉ, ଉଭୟର ମିଳିତ ପ୍ରୟାସରେ ସାରା ଦେଶରେ, ସାରା ରାଜ୍ୟରେ ଏବଂ ଆମ ସହର ରାଇରଙ୍ଗପୁରରେ ମଧ୍ୟ ଦେଖିବା ପାଇଁ ମିଳିଥିଲା ଏହାର ଅଭୂତପୂର୍ବ ସଫଳତା। ମାର୍ଚ୍ଚ 22 ସେଦିନର ରବିବାର, ମାନବ କର୍ଫ୍ୟୁ ଆହ୍ୱାନର ଦିନ, ସେଦିନର ଘଟଣାବଳୀକୁ ଅନୁଶୀଳନ କଲେ ଜନସାଧାରଣଙ୍କର ଗତିଶୀଳତା, ଭାବବେଗ, ମାନସିକତାକୁ ଅନୁଧ୍ୟାନ କଲେ ଭାରତ ଇତିହାସର ବିଗତ 100 ବର୍ଷର ସେହି ସ୍ୱର୍ଣ୍ଣିମ ଅଧ୍ୟାୟ ପୁନରାବୃତ୍ତି ହେଲା ପରି ମନେ ପଡ଼େ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଆହ୍ୱାନରେ ଅସହଯୋଗ ଆନ୍ଦୋଳନର କଥା ହେଉ, ଲବଣ ସତ୍ୟାଗ୍ରହର କଥା ହେଉ, କିମ୍ବା ଭାରତ ଛାଡ଼ ଆନ୍ଦୋଳନରେ ହେଉ, ଦେଶବାସୀ ସ୍ୱତଃପ୍ରବୃତ ଭାବେ ଯେପରି ନିଜକୁ ସାମିଲ କରି ନେଇଥିଲେ ସେହି କଥା ପୁଣି ଥରେ ଏ ମାନସ ପଟରେ ପୁନର୍ଜୀବିତ ହେଲା ପରି ମନେ ହୁଏ। ଦିନସାରା ଜନଜୀବନର ଗତିଶୀଳତା ସମ୍ପୂର୍ଣ୍ଣ ଠପ୍, ରାସ୍ତାଘାଟ ଫାଙ୍କା, ଖାଲି ଶୂନ୍ୟତା ହିଁ ଶୂନ୍ୟତା ବିରାଜମାନ କରୁଥିଲା। ଯେଉଁ ରାଜରାସ୍ତା ଦିନେ ଜନଗହଳିପୂର୍ଣ୍ଣ ଥିଲା ସେଠି ଲୋକମାନଙ୍କର ଯାତାୟତ ସମ୍ପୂର୍ଣ୍ଣ ବନ୍ଦ ଥିଲା। ନା ଶ୍ରମିକ ନିଜ କାମକୁ ଯାଇଥିଲା, ନା କୃଷକ କୃଷିକ୍ଷେତ୍ରକୁ ଯାଇଥିଲା, ନା ଦୋକାନୀ ନିଜ ଦୋକାନ ଖୋଲିଥିଲା, ନା ଖେଳାଳି ଖେଳ ପଡ଼ିଆକୁ ଯାଇଥିଲା। ସମସ୍ତେ ନିଜ ଘରେ ନିଜକୁ ବନ୍ଦୀ କରି ରଖିଥିଲେ ଏବଂ ସଙ୍ଗ ନିରୋଧୀ ଆଇନକୁ ସମସ୍ତେ ସମ୍ମାନ ଦେଉଥିଲେ। ଏହା ହିଁ କରୋନା ପ୍ରତି ଉପଯୁକ୍ତ ଜବାବ ଥିଲା। ମାର୍ଚ୍ଚ 22ର ସେହି ସନ୍ଧ୍ୟା ଯେତେବେଳେ ଘଣ୍ଟାରେ ବାଜିଲା ଠିକ୍ 5ଟା, ସମଗ୍ର ଭାରତବର୍ଷ ସହିତ ଆମ ରାଇରଙ୍ଗପୁର ସହର ମଧ୍ୟ ପରିବର୍ତ୍ତିତ ହୋଇଯାଇଥିଲା। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ଘରୁ ଶୁଭାଗଲା ଘଣ୍ଟା ଘଣ୍ଟି, ଥାଳ ଥାଳି, କରତାଳି, ହୁଳହୁଳି, ମୃଦଙ୍ଗର ଧ୍ୱନି, ଗଗନ ପବନ ପ୍ରକମ୍ପିତ ହେଲା। ସତେ ଯେମିତି ଜଣାପଡ଼ୁଥିଲା କରୋନା ବିରୋଧୀ ଅଭିଯାନରେ ସେନାପତିମାନେ ଆଗେଇ ଚାଲିଛନ୍ତି ଏବଂ ଦୂରରୁ ଶୁଣାଯାଉଛି ଯୁଦ୍ଧ ଦୁନ୍ଧୁବୀର ସ୍ୱର, ସେହି ଶଙ୍ଖନାଦ। ଏଠି ପରସ୍ପରକୁ ଆଲିଙ୍ଗନ କରିବାର ପ୍ରଶ୍ନ ନଥିଲା। ସ୍ୱତଃପ୍ରବୃତ ଭାବରେ 5 ମିନିଟର ଆହ୍ୱାନକୁ ପାଳନ କରିବା ପାଇଁ ପ୍ରତି ବ୍ୟକ୍ତି ବିଶେଷ ଯେମିତି ବ୍ୟଗ୍ର ଥିଲେ, ଆହ୍ୱାନ ଥିଲା 5 ମିନିଟ୍ ପାଇଁ, କିନ୍ତୁ ଏକ କ୍ରିୟା ଆମ ସହରର ଗଳି କନ୍ଦି ସାହିରେ ଗୁଞ୍ଜୁରି ଉଠିଲା ଦୀର୍ଘ 1 ଘଣ୍ଟା ପର୍ଯ୍ୟନ୍ତ। ବାସ୍ତବରେ ଅଭୂତପୂର୍ବ କରୋନା ପ୍ରତି ଆମର ସଜାଗ ଭାବ, ଆମେ କେତେ ସତର୍କ ଏବଂ ଯେଉଁମାନେ କରୋନା ବିରୋଧୀ ଅଭିଯାନରେ ନିଜ ଜୀବନକୁ ପ୍ରାଣ ଦେଇ ଲଢ଼ୁଛନ୍ତି, ସେଇ ସ୍ୱେଚ୍ଛାସେବୀମାନେ, ସେଇ ଡାକ୍ତରମାନେ, ସେଇ ଆମ ସୈନିକମାନେ, ତାଙ୍କରି ଉଦ୍ଦେଶ୍ୟରେ ଏ ଅଭିଯାନ ସମର୍ପିତ ଥିଲା। ତେଣୁ ଆମେ ସେହିମାନଙ୍କ ପ୍ରତି, କରୋନା ବିରୋଧୀ ଅଭିଯାନରେ ନିଜକୁ ସାମିଲ କରିଥିବା ପ୍ରତିଟି ବ୍ୟକ୍ତି ବିଶେଷଙ୍କୁ ଆମେ ସେଲ୍ୟୁଟ୍ କରୁଛୁ।